ପ୍ରେମିକାର ବୋଧବେଶ ଦେଖିବାକୁ ଯାଇଥିଲେ ପ୍ରେମିକ, ଆଉ ତାପରେ ପ୍ରେମ ଶାଶ୍ୱତ ଚିରନ୍ତନ, ପ୍ରେମ ଅନ୍ଧ, ପ୍ରେମ ଦେଖେନା ଜାତି ଧର୍ମ ବର୍ଣ୍ଣ, ପ୍ରେମ କାହା ପାଇଁ ଶୁଭ ଆଉ କାହା ପାଇଁ ଅଶୁଭ, ସେଥିପାଇଁ ତ କୁହାଯାଏ ପ୍ରେମ ହେଉଛି ଜୀବନର ଏକ ଅଙ୍ଗ। ଏହି ପ୍ରେମ ପାଇଁ କାହାକୁ ମାରିବାକୁ ପଡ଼ିଥାଏ ତ ଆଉ କାହାକୁ ମରିବାକୁ ପଡ଼ିଥାଏ। ସେହିପରି ଜଣେ ପ୍ରେମିକକୁ ତା ପ୍ରେମ ପାଇଁ ଜୀବନ ଦେବାକୁ ପଡ଼ିଛି। ପ୍ରେମିକାକୁ ଦେଖା କରିବାକୁ ଯାଇ ଶେଷରେ ପ୍ରେମିକର ଜୀବନ ଯାଇଛି। ଯେତେବେଳେ ଯାହାକୁ ଆମେ ନିଜ ଜୀବନସାଥୀ ବାଛିଥାଉ ସେ ଯଦି ଆଉ କାହାର ହୋଇଯାଏ ସେ ସମୟକୁ ସହିବା କଷ୍ଟକର ହୋଇଥାଏ। ସେହିପରି ଜଣେ ଯୁବକ ନିଜର ପ୍ରେମିକାର ବୋଧବେଶକୁ ଶେଷ ଥର ପାଇଁ ଦେଖା କରିବାକୁ ଯାଇ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଦେଓରିଆରେ। ଯୁବକ ଜଣକ ପ୍ରେମିକାକୁ ଦେଖା କରିବା ପାଇଁ ପହଞ୍ଚି ଯାଇଥିଲେ ପ୍ରେମିକାର ଶାଶୁଘରେ। ସେ ଜାଣିନଥିଲେ ତାଙ୍କୁ ସେଠାରେ ଜଗି ବସିଥିଲା ମୃତ୍ୟୁ। ପ୍ରେମିକାଙ୍କ ଶାଶୁଘର ଲୋକେ ଯୁବକ ଜଣକୁ ପିଠି ପିଠି ହତ୍ୟା କରିଦେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିହାରରେ ସୁଆନ ଜିଲ୍ଲାର ଦୌରାଲି ଥାନାର ମଠିଆ ଗ୍ରାମରେ ରହୁଥିବା କାଜଲଙ୍କୁ ପଙ୍କଜ ଦୀର୍ଘବର୍ଷ ହେବ ପ୍ରେମ କରିଆସୁଥିଲେ। ଦୁହେଁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଯୁବତୀଙ୍କ ଘର ଲୋକେ ଡିସେମ୍ବର 8 ତାରିଖରେ ତାଙ୍କ ବିବାହ ଅନ୍ୟତ୍ର କରାଇ ଦେଇଥିଲେ। ପଙ୍କଜ ନିଜ ସାଥୀଙ୍କ ସହ ମିଶି ପ୍ରେମିକାଙ୍କ ଘରକୁ ଯାଇଥିଲେ। ପରେ କାଜଲ ନିଜ ପ୍ରେମିକଙ୍କ ସହ ପଳାଇବାକୁ ଇଚ୍ଛା କରିଥିଲେ। ଏହି କଥା ଜଣାପଡ଼ିବା ପରେ କାଜଲଙ୍କ ସ୍ୱାମୀ ଏବଂ ଶ୍ୱଶୁର ବିରୋଧ କରି ପଙ୍କଜଙ୍କୁ ମାରପିଟ କରିଥିଲେ। ଏହି ସମୟରେ ଗାଁ ଲୋକେ ଏକତ୍ର ହୋଇ ପଙ୍କଜଙ୍କୁ ପିଟିଥିଲେ। ସେପଟେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପଙ୍କଜଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ, ହେଲେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।